ନମସ୍କାର। ଦେଶବ୍ୟାପୀ ହଇଚଇ ସୃଷ୍ଟି କରୁଥିବା ଏକ ଚାଞ୍ଚଲ୍ୟକର ଘଟଣାର ବିଶେଷ ପ୍ରସଙ୍ଗ ସହିତ ମୁଁ ଜଗନ୍ନାଥ। ହଁ ବନ୍ଧୁଗଣ, ପ୍ରି ମେଡ଼ିକାଲ ନିଟ୍ 2024 ଏକ୍ଜାମିନେସନ୍ ସୃଷ୍ଟି କରିଛି ଏକ ଭିନ୍ନ ଏକ ବାତାବରଣ ସମଗ୍ର ଦେଶରେ। ଚଳିତ ବର୍ଷ 24 ଲକ୍ଷ ପରୀକ୍ଷାର୍ଥୀ ପରୀକ୍ଷା ଦେଇଥିଲେ। ପ୍ରତ୍ୟେକ ପରୀକ୍ଷାର୍ଥୀର ଭବିଷ୍ୟତ ଏହି ପରୀକ୍ଷା ଉପରେ ବେଶ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରେ, କାରଣ ସର୍ବଭାରତୀୟ ସ୍ତରରେ ପ୍ରି ମେଡ଼ିକାଲ ନିଟ୍ ଏକ୍ଜାମିନେସନ୍ ଏକ ଟଫ୍ ଲେଭେଲର କମ୍ପିଟିସନ୍, ଯେଉଁଥିରେ ପିଲାକୁ କ୍ୱାଲିଫାଏ କରିବାକୁ ପଡ଼ିଥାଏ ଗୋଟିଏ ଭଲ ମେଡ଼ିକାଲ କଲେଜରେ ନାମ ଲେଖାଇ ପାଠ ପଢ଼ିବା ପାଇଁ। ଆଉ ସେଥିପାଇଁ ସେ ଅହୋରାତ୍ର ପରିଶ୍ରମ କରିଥାଏ। ଯେ ଯଦି କିଛି ଦୁର୍ନୀତି ବା ପ୍ରଶ୍ନପତ୍ର ପ୍ରଘଟ ହେଇଯିବା ବା ଲିକ୍ ହେବାର ଖବର ଜଣାପଡ଼େ, ତାହେଲେ ଦେଶର ଭବିଷ୍ୟତ କ'ଣ ହେଇପାରେ, ଆପଣମାନେ ବେଶ ଅନୁମାନ କରିପାରୁଥିବେ। ଏବେ ନିଟ୍ ୟୁଜି ଏକ୍ଜାମ୍ 2024 ସ୍କାମ୍ ସମ୍ପର୍କରେ ମୁଁ ଆପଣଙ୍କୁ ବିଶେଷ ବିବରଣୀ ଦେବାକୁ ଚାହୁଁଛି। ନିଟ୍ ୟୁଜି ଏକ୍ଜାମ୍ 2024ର ମେ ମାସରେ ହୋଇଥିଲା। ଏହାର କିଛି ଦିନ ପରେ ପ୍ରଶ୍ନପତ୍ର ଲିକ୍କୁ ନେଇ 11 ଜଣ ଅଭିଯୁକ୍ତକୁ ଗିରଫ କଲା ପାଟନା ପୋଲିସ। ଅଭିଯୁକ୍ତମାନେ ପ୍ରତ୍ୟେକ ପରୀକ୍ଷାର୍ଥୀଙ୍କ ପାଖରୁ 30ରୁ 40 ଲକ୍ଷ ଟଙ୍କା ଚାର୍ଜ କରିଥିଲେ। କିନ୍ତୁ paper leak, question paper leak ଘଟଣା ଏତିକିରେ ସୀମିତ ହୋଇନାହିଁ। ଏକ ଚାଞ୍ଚଲ୍ୟକର ଘଟଣା ସମସ୍ତଙ୍କୁ ଚକିତ କରିଦେଲା, ଯେବେ ଜୁନ୍ 4 ତାରିଖରେ ପରୀକ୍ଷା ଫଳ ପ୍ରକାଶ ପାଇଲା। ଏବେ ଆସନ୍ତୁ ଜାଣିବା ଏ ନିଟ୍ ଏକ୍ଜାମ୍ କ'ଣ, ଏହା ସମ୍ପର୍କରେ ବିଶେଷ ଆଲୋକପାତ କରିବା। ନିଟ୍ ୟୁଜି ଏକ୍ଜାମ୍ ଅର୍ଥାତ୍ ନ୍ୟାସନାଲ ଏଲିଜିବିଲିଟି ଏଣ୍ଟ୍ରାନ୍ସ ଟେଷ୍ଟ ଦେଶର ସମସ୍ତ ମେଡ଼ିକାଲ କଲେଜରେ ମେଡ଼ିକାଲ, ଡେଣ୍ଟାଲ ଏବଂ ଆୟୁଷ ପାଠ୍ୟକ୍ରମରେ ପରୀକ୍ଷାର୍ଥୀକୁ ପ୍ରଥମେ ଦେବାକୁ ପଡ଼ୁଥିଲା ଏଆଇପିଏମ୍ଟି, ଅର୍ଥାତ୍ All India Pre Medical Test। ଏବଂ ଏହା ଭିନ୍ନ ଭିନ୍ନ ରାଜ୍ୟରେ ଏବଂ ମେଡ଼ିକାଲ କଲେଜମାନେ ନିଜ ନିଜ ଢଙ୍ଗରେ ଏହାକୁ ପରିଚାଳନା କରୁଥିଲେ। ତେବେ ସବୁ ଏକ୍ଜାମକୁ ଗୋଟିଏ ଏକ୍ଜାମରେ ରିପ୍ଲେସ୍ କରିବା ପାଇଁ ପ୍ରସ୍ତାବ ଗୃହୀତ ହେଲା। କିନ୍ତୁ ଭିନ୍ନ ଭିନ୍ନ ରାଜ୍ୟର ବିବାଦ ପରେ ନିଟ୍ ଏକ୍ଜାମ ଆରମ୍ଭ ହେଲା 2016ରେ। ପ୍ରଥମ 3 ବର୍ଷ ଏହି ପରୀକ୍ଷାକୁ ସିବିଏସ୍ଇ ତତ୍ତ୍ୱାବଧାନରେ ପରିଚାଳିତ କରିବା ପାଇଁ ଦିଆଯାଇଥିଲା। ଏହାପରେ 2019 ମସିହାରେ ଏହି ପରୀକ୍ଷାକୁ ସୁଚାରୁ ରୂପେ ପରିଚାଳନା କରିବା ପାଇଁ ଦାୟିତ୍ୱ ଦିଆଗଲା ଏନ୍ଟିଏକୁ, ଅର୍ଥାତ୍ ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି, ଯାହା ଏକ ସ୍ୱୟଂଶାସିତ ସଂସ୍ଥା। ଭାରତ ସରକାରଙ୍କର ଉଚ୍ଚଶିକ୍ଷା ବିଭାଗ ଦ୍ୱାରା ଏହାକୁ ପ୍ରତିଷ୍ଠା କରାଯାଇଥିଲା 2019 ମସିହାରେ। ନଭେମ୍ବର 2017ରେ ଭାରତ ସରକାରଙ୍କର ଉଚ୍ଚଶିକ୍ଷା ବିଭାଗ ଦ୍ୱାରା ଏନ୍ଟିଏକୁ ପ୍ରତିଷ୍ଠା କରାଯାଇଥିଲା। ସମଗ୍ର ଦେଶରେ ନିଟ୍ ୟୁଜି ଏକ୍ଜାମକୁ ଭଲ ଭାବରେ ପରିଚାଳନା କରିବ, ତାର ପବିତ୍ରତା ଏବଂ ସ୍ୱଚ୍ଛତା ଉପରେ ଗୁରୁତ୍ୱ ଦେବ ବୋଲି ଲୋକମାନଙ୍କ ଭିତରେ ଆସ୍ଥା ଓ ବିଶ୍ୱାସ ଜନ୍ମିଲା। ନିଟ୍ ୟୁଜି ଏକ୍ଜାମକୁ ବେଶ ଭଲ ଭାବରେ ପରିଚାଳନା କରିବ ବୋଲି ଏନ୍ଟିଏ ଉପରେ ଆସ୍ଥା ରଖାଗଲା। ଏହି ପରୀକ୍ଷାରେ ସ୍ୱଚ୍ଛତା ଏବଂ ପବିତ୍ରତା ଆଣିବ ବୋଲି ଲୋକଙ୍କର ବିଶ୍ୱାସ ଜନ୍ମିଲା। କିନ୍ତୁ ଫଳ ହେଲା ଓଲଟା। ତାହେଲେ ଏହା ପଛରେ କ'ଣ କାରଣ ଥାଇପାରେ? ଆସନ୍ତୁ ଏହା ଉପରେ ଟିକେ ଗମ୍ଭୀରତାର ସହିତ ନଜର ପକାଇବା। ଏନ୍ଟିଏ ଅର୍ଥାତ୍ ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି ପ୍ରଥମେ ରେଜିଷ୍ଟ୍ରେସନ ପାଇଁ ରେଜିଷ୍ଟ୍ରେସନ ଲିଙ୍କ ଦେଇଥିଲା 9 ଫେବୃଆରୀରେ ଏବଂ ଏହାକୁ ଗୋଟେ ମାସ ପାଇଁ ଏହାର ଅବଧି ରଖିଥିଲା, 9 ଫେବୃଆରୀରୁ 9 ମାର୍ଚ୍ଚ ପର୍ଯ୍ୟନ୍ତ। ପରେ ଏହାକୁ ଆଉ 7 ଦିନ ପାଇଁ ବୃଦ୍ଧି କରାଗଲା। ତେବେ କାଳେ କେଉଁ ପରୀକ୍ଷାର୍ଥୀର ସ୍ୱାସ୍ଥ୍ୟଗତ ହେଉ କିମ୍ବା ବ୍ୟକ୍ତିଗତ ସମସ୍ୟାକୁ ନେଇ ଆବେଦନ କରିପାରିନଥିବା କାରଣକୁ ନେଇ ପୁଣି 7 ଦିନ ପର୍ଯ୍ୟନ୍ତ ଡେଡ଼ଲାଇନ୍କୁ ବୃଦ୍ଧି କରାଗଲା। ପୁଣି 9 ଏପ୍ରିଲରୁ 10 ଏପ୍ରିଲ ଯାଏ ଏହି ଲିଙ୍କ ଓପନ୍ ହେଲା ଷ୍ଟେକ୍ ହୋଲ୍ଡରମାନଙ୍କର ଅନୁରୋଧ କ୍ରମେ। କିନ୍ତୁ ପୁଣି ଏନ୍ଟିଏ 11 ଏପ୍ରିଲରୁ 15 ଏପ୍ରିଲ ପର୍ଯ୍ୟନ୍ତ ଆଉ ଏକ ଲିଙ୍କ ଦେଲା। ଏହି ଲିଙ୍କ ପାଇବା ପରେ ପ୍ରାର୍ଥୀମାନେ ପୁଣି ସେମାନେ ଆବେଦନ କଲେ ଏବଂ ଯାହାର କିଛି ତ୍ରୁଟି ଥିଲା, ସେମାନେ ତାର ସୁଯୋଗ ନେଲେ। ଏହାପରେ ମେ 5 ତାରିଖରେ ନିଟ୍ ୟୁଜି ଏକ୍ଜାମ ହେଲା। ପରୀକ୍ଷାର କିଛି ଦିନ ପରେ ଆସିଲା ବିଭିନ୍ନ ରାଜ୍ୟରୁ ପ୍ରଶ୍ନପତ୍ର ଲିକ୍ ହୋଇଥିବା ଘଟଣା। କେବେ ବିହାରରୁ ଆସିଲା ତ କେବେ ଗୁଜୁରାଟରୁ, ଆଉ କେବେ ଆସିଲା ଓଡ଼ିଶାରୁ। ସବୁଠାରୁ ଚାଞ୍ଚଲ୍ୟକର ଘଟଣା ଥିଲା ଜୁନ୍ 4 ତାରିଖ, ଯେଉଁଦିନ ନିଟ୍ ୟୁଜି ଏକ୍ଜାମର ପରୀକ୍ଷା ଫଳ ପ୍ରକାଶ ପାଇଲା। ଆଉ ଏଇଥିରେ ଦେଖାଗଲା 77 ଜଣ ଛାତ୍ରଛାତ୍ରୀ 720 ନମ୍ବରରୁ 720 ନମ୍ବର ଆଣି ସେମାନେ ସର୍ବଭାରତୀୟ ସ୍ତରରେ ର୍ୟାଙ୍କ 1ରେ ସ୍ଥାନ ଦେଇଛନ୍ତି। ଯାହା କେବେ ସମ୍ଭବ ହୋଇନଥିଲା ପୂର୍ବରୁ। ନିଟ୍ ୟୁଜି ଏକ୍ଜାମ୍ କ୍ୱେଶ୍ଚନ୍ ପତ୍ର ଲିକ୍ ମାମଲାକୁ ନେଇ ଏନ୍ଟିଏ ଉପରେ ସବୁ ମହଲରୁ ଚାପ ପଡ଼ିଲା। ଯେପରିକି ଛାତ୍ର ମହଲରେ ପ୍ରବଳ ବିକ୍ଷୋଭ ଦେଖାଦେଲା। ଏହାପରେ ସମ୍ବାଦପତ୍ରରେ, ମିଡ଼ିଆରେ, ବିଧାନସଭାରେ, ଏପରିକି ପାର୍ଲାମେଣ୍ଟରେ ମଧ୍ୟ ହଇଚଇ ସୃଷ୍ଟି କଲା ଏହି ଘଟଣାକୁ ନେଇ। ୟୁଜି ନିଟ୍ ପରୀକ୍ଷାର ଫଳାଫଳକୁ ନେଇ ଶେଷରେ ଏନ୍ଟିଏ ଉପରେ ୟୁଜି ନେଟ୍ ଏକ୍ଜାମ୍ର କ୍ୱେଶ୍ଚନ୍ ପେପର ଲିକ୍ ଘଟଣା ଜୋରଦାର ଘନେଇଲା। ନିଟ୍ ୟୁଜି ଏକ୍ଜାମ୍ ପାଇଁ ଏହାର ପରୀକ୍ଷା ପ୍ରଣାଳୀ ପେନ୍ ପେପର ବେସ୍ଡ ହୋଇଥାଏ। ଏଥିରେ ଚାରୋଟି ବିଭାଗରେ ପରୀକ୍ଷା ହୋଇଥାଏ। ପ୍ରତ୍ୟେକ ବିଭାଗରେ 50 ନମ୍ବର ପ୍ରଶ୍ନ ଆସିଥାଏ, ଯେମିତି ଫିଜିକ୍ସରେ 50, କେମିଷ୍ଟ୍ରିରେ 50 ଏବଂ ବୋଟନୀ ଜୁଲୋଜିରେ ମଧ୍ୟ 50 50। ଏମିତି 200 ନମ୍ବରରୁ 180ଟି ପ୍ରଶ୍ନର ଉତ୍ତର ଦେବାକୁ ପଡ଼ିଥାଏ ପ୍ରାର୍ଥୀଙ୍କୁ। ଏହି ପରୀକ୍ଷାର ମୂଲ୍ୟାଙ୍କନ ପଦ୍ଧତି ବା କାଲକୁଲେସନ୍ ସ୍କୋର ଏଇଭଳି ଭାବରେ ହୋଇଥାଏ। ଆଉ ସବୁଠାରୁ ଆଶ୍ଚର୍ଯ୍ୟର ବିଷୟ ହେଉଛି, ନିଟ୍ ୟୁଜି ଏକ୍ଜାମ୍ 2024ରେ ଯେଉଁ 67 ଜଣ ଛାତ୍ରଛାତ୍ରୀ 720 ନମ୍ବରରୁ 720 ସର୍ବମୋଟ ଆଣି ର୍ୟାଙ୍କ 1 ସର୍ବଭାରତୀୟ ସ୍ତରରେ ହାସଲ କରିଛନ୍ତି, ଏମିତି ପୂର୍ବରୁ କେବେ ସମ୍ଭବ ହୋଇନଥିଲା। ତେବେ ଚଳିତ 2024ରେ ଏହା କିପରି ସମ୍ଭବ ହେଲା, ଏହାକୁ ନେଇ ତୁହାକୁ ତୁହା ପ୍ରଶ୍ନବାଚୀ ଏନ୍ଟିଏ ଉପରେ ସବୁ ମହଲରୁ ପ୍ରଭାବ ପଡ଼ିଲା। ସବୁଠାରୁ ଆଉ ଗୋଟେ ଆଶ୍ଚର୍ଯ୍ୟ ବିଷୟ ହେଉଛି, ଜାଣିଲେ ଆପଣମାନେ ମଧ୍ୟ ଏକ ବିସ୍ମୟକର ପରିସ୍ଥିତିରେ ପଡ଼ିଯିବେ ଯେ ଗୋଟିଏ କେନ୍ଦ୍ରରୁ ସମସ୍ତ ଦେଇଥିବା ପରୀକ୍ଷାର୍ଥୀ 85% କେମିତି ପାସ୍ କରିଛନ୍ତି। ତେବେ ଏହି କେନ୍ଦ୍ରରୁ 12 ଜଣ ପ୍ରାର୍ଥୀ 700 ଉପରେ ନମ୍ବର ରଖିଥିବା ବେଳେ 115 ଜଣ ପ୍ରାର୍ଥୀ 650 ଉପରେ ନମ୍ବର ରଖିଛନ୍ତି। ସେହିଭଳି 259 ଜଣ ପ୍ରାର୍ଥୀ 600ରୁ ଅଧିକ ନମ୍ବର ରଖିଥିବା ବେଳେ 403 ଜଣ 550ରୁ ଅଧିକ ନମ୍ବର ରଖିଛନ୍ତି। ଏଇଥିପାଇଁ ତେବେ ରାଜକୋଟ, ସିକର ଓ ରୋହତକ କେନ୍ଦ୍ରର ଫଳାଫଳ ବେଶ ଚର୍ଚ୍ଚାରେ ରହିଛି। ଏମିତି ନାହିଁ ନଥିବା ପରୀକ୍ଷା ଫଳକୁ ନେଇ ଏନ୍ଟିଏ ଉପରେ ସବୁ ମହଲରୁ ଦୋଷ ଲଦି ଦିଆଯାଇଛି। ତାକୁ ହିଁ ଦାୟୀ କରାଯାଇଛି ସବୁ ସ୍ତରରୁ। ଆଉ ନିଜ ଦୋଷ ଛଡ଼ାଇବାକୁ ଯାଇ ଏନ୍ଟିଏ ଭିନ୍ନ ଭିନ୍ନ ପ୍ରକାର ମତ ଦେଇଛି। ଜଣେ ଏନ୍ଟିଏ ଅଫିସିଆଲଙ୍କ କହିବା ଅନୁଯାୟୀ, ଚଳିତ ବର୍ଷ ୟୁଜି ନିଟ୍ ଏକ୍ଜାମ୍ରେ ପ୍ରଶ୍ନପତ୍ର ବହୁତ ସହଜ ଥିଲା ଆଉ ସେଥିପାଇଁ ଟପର ର୍ୟାଙ୍କର ସଂଖ୍ୟା ହେବା ସ୍ୱାଭାବିକ ବୋଲି ସେ ମତ ପ୍ରଦାନ କରିଛନ୍ତି। କିନ୍ତୁ ପରୀକ୍ଷା ଫଳ ପ୍ରକାଶ ପୂର୍ବରୁ କେତେକ ଛାତ୍ର ଏବଂ ଏକ୍ସପର୍ଟସ୍ ମାନଙ୍କଠାରୁ ଜଣାପଡ଼ିଲା ଯେ ଚଳିତ ବର୍ଷ କ୍ୱେଶ୍ଚନରେ ଟଫ୍ କ୍ୱେଶ୍ଚନ୍ ଆସିଥିଲା। ଏନ୍ଟିଏ ଅଫିସରଙ୍କର ଦ୍ୱିତୀୟ ମତ ହେଉଛି, ଚଳିତ ବର୍ଷ 3 ଲକ୍ଷରୁ ଅଧିକ ପ୍ରାର୍ଥୀ ପରୀକ୍ଷା ଦେଇଥିଲେ, ସେଥିପାଇଁ ଟପର ର୍ୟାଙ୍କ ଅଧିକ ହେବା ସ୍ୱାଭାବିକ ବୋଲି ତାଙ୍କର ମତ। ସବୁଠାରୁ ବହୁତ ଆଶ୍ଚର୍ଯ୍ୟକର ଘଟଣା ହେଉଛି ଏନ୍ଟିଏ ଅଫିସରଙ୍କର ତୃତୀୟ ମତ। ଆଉ ତାହା ଥିଲା, ଯେଉଁ 67 ଜଣ ଛାତ୍ରଛାତ୍ରୀ ନମ୍ବର 1 ର୍ୟାଙ୍କ ରଖିଛନ୍ତି ସର୍ବଭାରତୀୟ ସ୍ତରରେ, ସେମାନଙ୍କ ମଧ୍ୟରୁ 50 ଜଣ ଛାତ୍ରଛାତ୍ରୀଙ୍କୁ ଗ୍ରେସ୍ ମାର୍କ ଦିଆଯାଇଥିଲା। ଆଉ 50 ଜଣ ମଧ୍ୟରୁ ସେଥିରୁ 44 ଜଣ ଛାତ୍ରଛାତ୍ରୀଙ୍କୁ କ୍ୱେଶ୍ଚିନ୍ ଡିସ୍କ୍ରିପେନ୍ସି ମାମଲାକୁ ନେଇ ଗ୍ରେସ୍ ମାର୍କ ଦିଆଯାଇଥିଲା ଆଉ ଚାରି ଜଣଙ୍କୁ ଦିଆଯାଇଥିଲା ଟାଇମ୍ ରିଲେଟେଡ୍ ଇସ୍ୟୁକୁ ନେଇ। ଆଉ ଲଜିକାଲି ଯଦି ଆମେ ଦେଖିବା ବା ତର୍ଜମା କରିବା, ତେବେ ଏନ୍ଟିଏ ଅଫିସରଙ୍କର ଏ ଭିନ୍ନ ଭିନ୍ନ ମତର କୌଣସି ଦମ ନଥିଲା। ବନ୍ଧୁଗଣ, ଏବେ ଆପଣମାନେ ବିଚାର କରିବେ, ଯଦି ଟାଇମ୍ ରିଲେଟେଡ୍ ଇସ୍ୟୁକୁ ନେଇ ଗ୍ରେସ୍ ମାର୍କ ଦିଆଯିବାର ଥିଲା, ତାହେଲେ ଟାଇମ୍ ବା ସମୟ ନିର୍ଘଣ୍ଟର କିଛି ମୁହୂର୍ତ୍ତକୁ ବା କିଛି ମିନିଟ୍କୁ ଏନ୍ଟିଏ କାହିଁକି ବଢ଼ାଇ ଦେବାର ବ୍ୟବସ୍ଥା ନ କଲା? ତେବେ ଯଦି ଆମେ ଦେଖିବା, ତାହେଲେ ଏହି ସିଦ୍ଧାନ୍ତରେ ଉପନୀତ ଆମେ ହେବା ଯେ ଏନ୍ଟିଏର ଏହି ପରୀକ୍ଷା ପରିଚାଳନା ଦାୟିତ୍ୱରେ ବହୁତ ବଡ଼ ତ୍ରୁଟି ବା ସ୍କାମ୍ ହେଇଛି। ଏନ୍ଟିଏର ପରୀକ୍ଷା ପରିଚାଳନାର ସାଙ୍କ୍ଟିଟି ଆଉ ଇଣ୍ଟିଗ୍ରିଟି ଉପରେ ଜବାବ ମାଗିଲା ସୁପ୍ରିମକୋର୍ଟ। ସବୁ ମହଲରୁ ପୁଣି ପ୍ରଶ୍ନ ଆସିଲା। ଏପରିକି ବିରୋଧୀ ଦଳ ନେତାମାନେ ମଧ୍ୟ ଏହା ଉପରେ ସ୍ୱର କଲେ, ଯେମିତିକି ରାହୁଲ ଗାନ୍ଧୀ, ଅଖିଳେଶ ଯାଦବ ଏବଂ ସେମାନେ ସ୍ୱର କରିବା ଆରମ୍ଭ କଲେ ଏନ୍ଟିଏ ଉପରେ। ବିଭିନ୍ନ ପରୀକ୍ଷାର ପ୍ରଶ୍ନପତ୍ରକୁ ନେଇ ଏମିତି ପ୍ରଶ୍ନପତ୍ର ଲିକ୍ ବା ପ୍ରଘଟ ହେବା ଘଟଣା ଆମ ଦେଶରେ ବିରଳ ନୁହେଁ। ଏମିତି ବିଭିନ୍ନ ପରୀକ୍ଷାରେ ମଧ୍ୟ ଏଭଳି ହେବାର ବିଶେଷ ଦୃଷ୍ଟାନ୍ତ ରହିଛି। ତେବେ ଆମ ଦେଶର ବର୍ତ୍ତମାନ ଶିକ୍ଷାମନ୍ତ୍ରୀ ହେଉଛି, କେନ୍ଦ୍ରର ଶିକ୍ଷାମନ୍ତ୍ରୀ ହେଉଛନ୍ତି ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ। ସେ ପୂର୍ବରୁ ଶିକ୍ଷାମନ୍ତ୍ରୀ ଥିଲେ ଏବଂ ଏବେ ମଧ୍ୟ ଶିକ୍ଷାମନ୍ତ୍ରୀ ରହିଛନ୍ତି। ତେବେ ଜଣେ ଦକ୍ଷ ଏବଂ ଅଭିଜ୍ଞ ସମ୍ପନ୍ନ ଶିକ୍ଷାମନ୍ତ୍ରୀ ଥିବାବେଳେ ଏମିତି ଘଟଣା ଘଟୁଛି କିପରି? ତେବେ ଏହା ସମସ୍ୟାର ସମାଧାନ ଏବଂ ଆଗକୁ କେମିତି ସୁରକ୍ଷିତ ଭବିଷ୍ୟତ ହେବ ଛାତ୍ରଛାତ୍ରୀମାନଙ୍କୁ ନେଇ, ଏବେ ସମାଧାନର ସୂତ୍ର ତାଙ୍କ ହାତରେ। ନାନା ବାଦ ବିବାଦ ପରେ ସରକାର ସିବିଆଇକୁ ତଦନ୍ତ କରିବା ପାଇଁ ନିର୍ଦ୍ଦେଶ ଦେଲେ ଏବଂ ସିବିଆଇ ଯାଞ୍ଚରୁ ଯେଉଁ ତଥ୍ୟ ସାମ୍ନାକୁ ଆସିଲା, ତାହା ସମସ୍ତଙ୍କୁ ଚକିତ କରିଦେଇଛି। ନିଟ୍ ପରୀକ୍ଷାର ମୂଳ କେନ୍ଦ୍ର ହେଉଛି ଗୁଜରାଟ। ଗୁଜରାଟର ଗୋଧ୍ରା କୋର୍ଟରେ ସିବିଆଇ ଦାଖଲ କରିଥିବା ରିପୋର୍ଟରେ ଦର୍ଶାଯାଇଛି, ପରୀକ୍ଷାର ବିଭ୍ରାଟ ପାଇଁ ଏକ ସମ୍ପୂର୍ଣ୍ଣ ସୁବ୍ୟବସ୍ଥା କରାଯାଇଥିଲା। ଗୋଧ୍ରାର ଦୁଇଟି ପରୀକ୍ଷା କେନ୍ଦ୍ରରେ ଓଡ଼ିଶା ସମେତ ବିହାର, ମହାରାଷ୍ଟ୍ର, ରାଜସ୍ଥାନ ଏବଂ ଉତ୍ତରପ୍ରଦେଶରେ ଛାତ୍ରଛାତ୍ରୀମାନେ ପରୀକ୍ଷା ଦେଇଥିଲେ। ଅଭିଯୁକ୍ତମାନେ ସମସ୍ତ ପରୀକ୍ଷାର୍ଥୀଙ୍କୁ ଗୁଜରାଟୀ ଭାଷା ଚୟନ କରିବା ପାଇଁ କହିଥିଲେ। ଏହି ଘଟଣାର ମୁଖ୍ୟ ଷଡ଼ଯନ୍ତ୍ରକାରୀ ସମେତ 21 ଜଣ ଅଭିଯୁକ୍ତ ସିବିଆଇ ଦ୍ୱାରା ଗିରଫ ହେଲେଣି। ତା ସହିତ 2 ଜଣ ଏମବିବିଏସ୍ ଛାତ୍ର ମଧ୍ୟ ଗିରଫ ହୋଇସାରିଛନ୍ତି। ନିଟ୍ ୟୁଜି 2024 ପରୀକ୍ଷା ଫଳର ଏହି ଘଟଣାକୁ ନେଇ ଅଦ୍ୟାବଧି ଅନେକ ରାୟ ଦେଇସାରିଛନ୍ତି ସୁପ୍ରିମକୋର୍ଟ। ଏବେ ମାନ୍ୟବର ସୁପ୍ରିମକୋର୍ଟର ଚୂଡ଼ାନ୍ତ ରାୟ ଉପରେ ନଜର ରହିଛି ସମସ୍ତଙ୍କର। ପ୍ରକାଶ ଥାଉ କି, ପ୍ରଧାନ ବିଚାରପତି ଡି ୱାଇ ଚନ୍ଦ୍ରଚୂଡ଼ଙ୍କ ଅଧ୍ୟକ୍ଷତାରେ ଗଠିତ ସୁପ୍ରିମକୋର୍ଟ ଖଣ୍ଡପୀଠ ଜୁଲାଇ 23 ତାରିଖରେ ନିଟ୍ ୟୁଜି ପରୀକ୍ଷାର ବିଭ୍ରାଟ ମାମଲାର ଶୁଣାଣି ସମାପ୍ତ କରିଛନ୍ତି। ସେ କହିଛନ୍ତି, ପରୀକ୍ଷାରେ ବ୍ୟବସ୍ଥାଗତ ତ୍ରୁଟି ପାଇଁ ପ୍ରଶ୍ନପତ୍ର ପ୍ରଘଟ ହୋଇଥିବା ଠୋସ୍ ପ୍ରମାଣ ମିଳିନାହିଁ। ତେଣୁ ଗତ ମାସରେ ପ୍ରକାଶିତ ଫଳ ରଦ୍ଦ ହେବ ନାହିଁ କି ପୁନଃ ପରୀକ୍ଷା ହେବ ନାହିଁ। ବନ୍ଧୁଗଣ, ନିଟ୍ ୟୁଜି ସ୍କାମ୍କୁ ନେଇ ଆମର ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ଧନ୍ୟବାଦ। ଆପଣଙ୍କର ମଙ୍ଗଳ ହେଉ, ପରିବାର ମଙ୍ଗଳ ହେଉ। ଯଦି ପସନ୍ଦ ଲାଗିଛି, ଆପଣ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଏବଂ ସେୟାର କରିବେ। ଧନ୍ୟବାଦ, ନମସ୍କାର।